ପ୍ରତିବାଦ ପ୍ରତିଦିନ କେତେ ପ୍ରତିବାଦ କରୁଛ? ପ୍ରତିବାଦ କରି କିଛି କରିପାରିବ ନାହିଁ। କୋଉଠି ଛାତ୍ର ସହିତ ମିଶିକି ପ୍ରତିବାଦ କରୁଛ, କୋଉଠି ମୁଖ୍ୟମନ୍ତ୍ରୀ ବନ୍ୟା ପରିସ୍ଥିତି ଅଞ୍ଚଳ ବୁଲିବାକୁ ଗଲାବେଳକୁ ତମକୁ ଡାକିଲେ ନାହିଁ। ଆଉ ତମକୁ କାହିଁ ଡାକିବେ? ଏ ବନ୍ୟା ପରିସ୍ଥିତି ଅଞ୍ଚଳ ବୁଲିବା ସମସ୍ୟା ବୁଝିବେ, କହିବ ଆମକୁ ଡାକିଲେ ନାହିଁ। ତମକୁ ଡାକିବ ନା? ତମେ ଚୁଡା ଖାଇବ ନା କଦଳୀ ଖାଇବ? ଆଉ ଯଦି ସେ ରିଲିଫ ଦବା କଥା ପ୍ରସ୍ତାବ ହବ, ତମେ ତ ଅଧା ରିଲିଫ ତୁମେ ଖାଇଯିବ। ଆଉ ତମେ ତ 24 ବର୍ଷ ଖାଇ ଖାଇକି ପୁରା ପେଣ୍ଡୁ ହେଇକି ରହିଛ। ସେ କଥା ପୁଣି ଗଲା ଗଲା, ପୁଣି ସେଟା ସିଲେଇ ଲାନି ଗୋଟେ କଣ କହୁଛି, ସେଦିନ ଗୋଟେ ଭିଡିଓ ଦେଖିନି, ସିଲେଇ ଲାନି କହୁଛି 200 ଘଣ୍ଟା ଉପମୁଖ୍ୟମନ୍ତ୍ରୀ ହେଲିକପ୍ଟର ବୁଲିଲେ। ତ ବନ୍ୟା ପରିସ୍ଥିତି ଅଞ୍ଚଳ ବୁଲିବା ପାଇଁ ଯାଇଥିଲେ ମ, ସେ ଯାଇନଥିଲେ କୌଣସି ଦଳୀୟ ପ୍ରଚାର କରିବା ପାଇଁ। ମନେ ପକଉନ ତମର ସେ କିଏ ଥିଲା, ସେ ପାଣ୍ଡୁ, ପାଣ୍ଡୁ, ତମର ପାଣ୍ଡୁ ବୁଲିକି କେତେ ଘଣ୍ଟା, କେତେ କୋଟି ଟଙ୍କା ଖର୍ଚ୍ଚ କରିଛି, କେତେ ଘଣ୍ଟା ପାଣ୍ଡୁ ବୁଲିଥିଲା ପାର୍ଟି ପ୍ରଚାର କରିବା ପାଇଁ। ସେ କଣ ଥିଲା? ମୁଖ୍ୟମନ୍ତ୍ରୀ ଥିଲା ନା ଉପମୁଖ୍ୟମନ୍ତ୍ରୀ ଥିଲା ନା ସରପଞ୍ଚ ନା ୱାର୍ଡ ମେମ୍ବର ନା କଣ ଥିଲା ସେ? ହଁ, କଣ ଗୋଟେ ଥବ, ମୁଁ ତ ମନେ ନାହିଁ, ମୋର ସ୍ମରଣ ଶକ୍ତି ଟିକେ କମ। ଆଉ ଗୋଟେ କଥା କହିବା ପାଇଁ ଯାଉଛି, ତମେ କଣ କହିବା ପାଇଁ ଯାଉଛ ଟୋଟାଲ ପରେ କିଛି ବୁଝା ପଡୁନି। ତମେ ଟୋଟାଲ ପରେ ଜଣା ପଡୁଛି ତମେ କିଛି କରେଇ ଦବ ନାହିଁ, ଖାଲି ତ ଔଷଧ ରାଗରେ ତାଟିଆ କାମୁଡୁଛ। ଆଉ 24 ବର୍ଷ ବସିଥିଲ, ବସିଥିଲ, ପୁରା ଚେକା ମାଡ଼ିକି ବସିଥିଲ। 3 ବର୍ଷ ଏ ବସିଛନ୍ତି ମାତ୍ର ଶାସନକୁ, ଆଉ ତମେ 3 ବର୍ଷର ଯୋଉ ଭଳିଆ ଭଳିଆ ହଉଛ, ଯେମିତି ଛଡେଇ ମଡେଇକି ନେଇଯିବ, ପେଲି ମେଲିକି ମୁଁ ଉଠେଇ ଦବ ଚେୟାରରୁ। ଗୋଟେ କାମ କରୁନ, ମୁଖ୍ୟମନ୍ତ୍ରୀ ଉଠେଇକି ତଳେ ବସଉନ, ସେ ଚେୟାର ଯଦି ନ ବସିବ। ଆଉ ତୁମେ ତ କାହାରି କି ବସେଇ ଦଉନ। ଟିକେ ଧୈର୍ଯ୍ୟ ଧର, ଟିକେ ଧୈର୍ଯ୍ୟ ରଖ, କଣ କରୁଛି ଟିକେ ଲକ୍ଷ୍ୟ କର। 25 ବର୍ଷ, 25 ବର୍ଷ, 2 ବର୍ଷ, 3 ବର୍ଷ ଯାଇଛି, ଆହୁରି 25 ବର୍ଷ ଶାସନ ହବ, କଣ ଟିକିଆ କଥା? ଖାଲି ଛାନିଆ ମାନିଆ ସବୁବେଳେ ହଉଛ, ଏଇଟା ଭଲ ନୁହଁ। କାହିଁ ଏମିତି?